ଏବେ ସୂର୍ଯ୍ୟଙ୍କ ପ୍ରଖର ତାପରେ ତାପମାତ୍ରା 40 ଡିଗ୍ରୀକୁ ଛୁଇଁଲାଣି। ଅଂଶୁଘାତର ସମ୍ଭାବନା ଥିବାରୁ ବାହାରକୁ ଯିବାକୁ ମନା କରାଯାଉଛି। ତଥାପି ଶ୍ରମଜୀବୀମାନେ ଅନିଚ୍ଛା ସତ୍ତ୍ୱେ ଖରାକୁ ବାହାରିବାକୁ ବାଧ୍ୟ ହେଉଛନ୍ତି। ସାଙ୍ଗରେ ପାଣି ବୋତଲ, ଗାମୁଛା ଓ ଛତା ନେବାକୁ ପରାମର୍ଶ ଦିଆଯାଉଛି। ଏପରି ସ୍ଥଳେ ଅଂଶୁଘାତରୁ ରକ୍ଷା କରିବା ପାଇଁ ଆମ ହାତ ପାହାନ୍ତାରେ ଥିବା ପୋଦିନା ବିଷୟରେ କିଛି କହିବାକୁ ଯାଉଛୁ। ପୋଦିନା ଖୁବ୍ ବାସନାଯୁକ୍ତ ପତ୍ରଟିଏ। ଏବେ ନିକଟରେ ଏକ ପରୀକ୍ଷାରୁ ଜଣାଯାଇଛି ନିୟମିତ ଭାବେ ପୋଦିନା ରସ ପିଇବା ସ୍ୱାସ୍ଥ୍ୟ ଉପରେ ଉତ୍ତମ ପ୍ରଭାବ ପକାଇଥାଏ। ଖରାଦିନେ ଅଂଶୁଘାତରୁ ରକ୍ଷା କରିଥାଏ ପୋଦିନା। ପୋଦିନା ରସ ଦେହ ପାଇଁ ହିତ। ପୋଦିନାର 5ଟି ଅଗଡାଳକୁ ନେଇ ପରିଷ୍କାର ଭାବରେ ଧୋଇ ଶିଳରେ ବାଟି ବା ଗ୍ରାଇଣ୍ଡ କରି ଗୋଟିଏ ଗ୍ଲାସ ପାଣିରେ ମିଶାଇ ରଖିବା। ସେଥିରେ ସୈନ୍ଧବ ଲୁଣ ଚିମୁଟାଏ ମିଶାଇ ଗୋଳାଇ ପିଇଲେ ଅଂଶୁଘାତର ଭୟ ଆଉ ରହିନଥାଏ। ଖରାରେ ବାହାରକୁ ଯିବା ପୂର୍ବରୁ ଆମେ ପୋଦିନା ରସ ପିଇ ଯାଇପାରିବା। ଆମକୁ ବିପଦରୁ ରକ୍ଷା କରୁଥିବା ଏହି ପୋଦିନାକୁ ଆମେ ଆମ ଘରେ କୁଣ୍ଡରେ ଲଗାଇ ଏହାର ଉପକାରିତାକୁ ଉପଲବ୍ଧି କରିପାରିବା। ଏହାର ଅନ୍ୟାନ୍ୟ ଉପକାରିତା ଉପରେ ପରବର୍ତ୍ତୀ ସଂସ୍କରଣରେ ଆଲୋଚନା କରିବା। ଆଶା କରୁଛୁ ଡାଳଟିଏ ଲଗାଇ ସେଥିରେ ଆସୁଥିବା ପତ୍ରକୁ ବାଟି ପାନୀୟ ଭାବରେ ବ୍ୟବହାର କରିବେ ଏବଂ ଆପଣଙ୍କର ସୁସ୍ଥ ଜୀବନକୁ